আপনারে বিজেডি দল জনে পরে জনে নেতা পরিত্যাগ ছন্তি আপনার দেখন্তু আজি যাপপুর বরির যে পূর্বতন বিধায়িকা রয়েছেন সুনন্দা দাস সে বিজেডি ছাড়ি তাঁকর রিজাইন লেটর দলর সুপ্রিমো পাখক পঠাইছেন তেমন যা তাঁর রিজাইন লেটরের সে লিখি যে তা দলরে অনদেখা করলা দীর্ঘ পাঁচ মাস হব তা দলরে কী কাজে তাঁকু ভাগ নেওয়া দিয়ে গলানি এবার আলোচনা করা আমি সিধা সব কথা যোড়ি হয়েছেন সুনন্দা দাস আজ্ঞা প্রথমে অর্গস নিউজ স্বাগত করবি যে আজ আপনার ଆପଣଙ୍କର ରିଜାଇନ ଲେଟର ଦଳର ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି କାହିଁକିନା ଆପଣଙ୍କୁ ଦଳରେ ଅଣଦେଖା କରାହେଉଥିଲା କ'ଣ କେଉଁଭଳି ଭାବରେ ଆପଣଙ୍କୁ ଦଳରେ ଅଣଦେଖା କରାହେଉଥିଲା ଦେଖନ୍ତୁ ଗତକାଲିଠାରୁ ରିଜାଇନ ଲେଟର ପଠାଇ ସାରିଛି ଦଳରେ ଯେତେବେଳେ ମୋତେ ପ୍ରଥମେ ଟିକେଟ୍ ଦିଆଯାଇଥିଲା ମୁଁ ଜିତିଥିଲି ଯେତେବେଳେ ଦୁଇ ହଜାର ଉଣେଇଶ ମସିହାରେ ସେତେବେଳେ ମୁଁ ଚାରି ହଜାର ଛଅଶହ ଭୋଟରେ ଜିତିଥିଲି ପାଞ୍ଚ ବର୍ଷ ଅହରହ ପରିଶ୍ରମ କରି ଚାରି ହଜାର ଭୋଟକୁ ମୁଁ ଚାଳିଶ ହଜାର ଭୋଟରେ ପହଞ୍ଚାଇଥିଲି ତା ସତ୍ତ୍ୱେ ମଧ୍ୟ ମୋର ଟିକେଟ୍ କଟାଗଲା ଟିକେଟ୍ କାଟିବା ସହିତ ପୁଣି ମୋତେ ଦାୟିତ୍ୱ ଦେଲେ କଣ୍ଟାବାଞ୍ଜିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦୟ ସେତେବେଳେ ଛିଡ଼ା ହୋଇଥିଲେ କଣ୍ଟାବାଞ୍ଜିରେ ସେଠି ମଧ୍ୟ ଦାୟିତ୍ୱ ଦିଆହେଲା ସେଠି ମଧ୍ୟ ମୁଁ ଯାଇକି ନିର୍ବାଚନ ପ୍ରଚାରରେ ମଧ୍ୟ ଭାଗ ନେଇଥିଲି ତାପରେ ମୋର କ'ଣ ଅସୁବିଧା ରହିଲା କ'ଣ ମୁଁ ଦୋଷ କଲି

କିନ୍ତୁ ଯେତେବେଳେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ନ୍ୟୁଜ୍ରେ ଦେଖେ ଆଜି ଶଙ୍ଖଭବନରେ କି ନବୀନ ନିବାସରେ ଏହି କାର୍ଯ୍ୟକ୍ରମ ରହିଛି କଷ୍ଟ ଲାଗେ ନିଶ୍ଚୟ କିନ୍ତୁ ମୁଁ ତ ଦଳ ଛାଡ଼ିନି ନା ସେହି ସମୟରେ ମୁଁ ତ ମୋତେ ବିଭିନ୍ନ ଦଳରୁ ଅଫର ଆସିଥିଲା କିନ୍ତୁ ମୁଁ ଏତେ ଶୀଘ୍ର ତାକୁ ଗ୍ରହଣ କରିପାରିନଥିଲି କାରଣ ଆମର ମୁଖ୍ୟମନ୍ତ୍ରୀଙ୍କୁ ସେଇଭଳି ଭାବରେ ଯେଉଁ ଭଲ ପାଇବାଟା ଥିଲା ସେଇଟା ଏତେ ଶୀଘ୍ର ଭୁଲି ହେବନି ତେଣୁ ମୁଁ ଛାଡ଼ିନଥିଲି ଦଳ ମୁଁ ଯଦି ସେମିତି ଭାବିଥାନ୍ତି ତ ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ଦଳରୁ ଟିକେଟ୍ ମୋତେ ଅଫର୍ ମିଳୁଥିଲା ମୁଁ ନେଇଯାଇଥାନ୍ତି ଟିକେଟ୍ କେଉଁ ଦଳରୁ ଅଫର୍ ଆସିଥିଲା ବିଭିନ୍ନ ଦଳରୁ ଅଫର୍ ଆସିଥିଲା ସେତେବେଳେ ବିଜେପିରୁ ବି ଆସିଥିଲା କଂଗ୍ରେସରୁ ବି ଆସିଥିଲା କିନ୍ତୁ ମୁଁ ଦଳ ଛାଡ଼ି ନଥିଲି ଦଳ ମୋ ହାତ ଛାଡ଼ି ଦେଇଥିଲା କିନ୍ତୁ ମୁଁ ଏତେ ଶୀଘ୍ର ଦଳକୁ ଛାଡ଼ି ନଥିଲି আজ আপনার যেতবে আজ রিজাইন লেটর দিয়েছেন বিশেষ করে দেখা যায় আপনার নির্বাচন মণ্ডী অনেক লোক সহযোগ করছেন আপনার জনপ্রতিনিধি হিসাবে হাত বড়াইজ হাত বড়াইছেন আজ্ঞা কণ এমি লাখুনা রইলা যাই কি আপনার আজ মানে দল ছাড়ি পড়লা লাখুনা কথা কখন কী দল তো পাঁচমাস অনদেখা করুচি না তেম বাধ্য হয়ে দল ছাড়লি जे, रे, जे, जे कोटेरी गोष्ठी मलरे विधायक विधायका म सुझो दिए कि कि देखु राजनीति के 19 पाक रे प्रथम थरप राजनीति म आसिन म दुई हजार सत रु राजनीति बीजेपी रु टिकट पाई के जिला परिषद 12 जाय 12 रु बारु 17 जाय सरपंच सर पंचायत रे तपर बरी ब्लक म चेर्म्यान थि सतरहरू उन्स तापर म दल डाकिक टिकेट दिए जोटाकि म केही एमएलए हामी लबिन कि म का सहित जोजो गरिन मोरु सही भा भयो कार्यक्रम देखिक दल म डाकिक टिकेट ମୁଁ ପୁଣି ଦଳକୁ ଆଗକୁ ବଢ଼େଇବା ପାଇଁ ଯେଉଁ ଚାରି ହଜାର ଭୋଟକୁ ଦିନରାତି ପରିଶ୍ରମ କରି ଚାଳିଶ ହଜାର ଭୋଟରେ ପହଞ୍ଚାଇଲି ଯାହାଦ୍ୱାରା ସର୍ବଭାରତୀୟ ସ୍ତରରେ ପଞ୍ଚସ୍ତରୀ ଜଣ ଯେଉଁ ଶ୍ରେଷ୍ଠ ବିଧାୟକ ବିଧାୟିକାଙ୍କ ତାଲିକାରେ ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ମୋ ନାଁ ମଧ୍ୟ ସାମିଲ ହୋଇଥିଲା ତା ସତ୍ତ୍ୱେ ବି ସେ କେଉଁ କାରଣରୁ ମୋର ଟିକେଟ୍ କାଟିଲେ ସେଇଟା ମୋତେ କାରଣ କିଛି ଜଣାପଡ଼ିଲା ନାହିଁ କି ମୋତେ ମଧ୍ୟ ସେ କହିଲେ ନାହିଁ ସେଇଟା ଦୁଃଖ ଲାଗିଲା ଆଜ୍ଞା ଏବେ ତ ଆପଣ ବିଜେଡ଼ି ଦଳ ଛାଡ଼ିଛନ୍ତି ଆଗକୁ ପଦକ୍ଷେପ କ'ଣ ରହିବ ଆପଣଙ୍କର ବରୀର ବିକାଶ ପାଇଁ ଯେଉଁ ଦଳ ସୁବିଧା ହେବ ମୁଁ ସେଇ ଦଳକୁ ଯିବି যে গোটেই কথা কোৱা হ'লবেল যে আপোনাৰ সাংগঠনিক সম্পাদক ঠাই প্ৰণৱ প্ৰকাশ দাস যিয়ে ৰ পূৰ্বত যি ফাইভ টি সচিব ঠাই পাণ্ডিয়ান এই সবু গোটেই গোটেই লোকমান টিকেট দিয়া হওক তোক মানুহ সবপ্ৰকাৰযোগ দিয়া হ'ব লে নেকি আপোনাৰ ভিতৰত আপোনাৰ জানিছিল কি নাই দেখোন টিকেট

কাংকি না এইভাল ভাৱেৰে খালী নেতা নুহঁতি বিজু জনতা দলৰ সদস্য মানে নুহুতি যো মানে ঠিক সাধাৰণ লোকে মানে অণদেখা বি কৰোঁতে আপোনাৰ নিৰ্বাচন মণ্ডলীৰে যেতিবা আপোনাৰ কোনো কাম কৰিবকো যাতি আপোনাক সহযোগ মিল দল তৰফু দেখন্তু মোৰ বৰীৰে যি পাঁচ বৰ্ষ ৰাজনীতি পিৰিয় ভিতৰত বিধায়ক পিৰিয়ড ভিতৰত মতে বহুত টচৰ কৰি ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି ମୋ କର୍ମୀମାନଙ୍କୁ ବି ହଇରାଣ କରିଛନ୍ତି ତା ସତ୍ତ୍ୱେ ବି ମୁଁ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିଯାଏ ଲୋକମାନେ କାମ କରିଥିବେ ତାଙ୍କୁ ଫୋନ୍ ଦ୍ୱାରା ତାଙ୍କ ବିଲ୍ ବନ୍ଦ କରାହୋଇଥିବ କେତେ କଷ୍ଟ ଲାଗୁଥିବ ସେମାନେ ବିଲ୍ ପାଉନଥିବେ କିନ୍ତୁ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଗଲି ସେ କହିବେ ଆମ ଏମ୍ଏଲ୍ଏ ତ ଆସିଛନ୍ତି ବିଲ୍ ବନ୍ଦ କରିଛନ୍ତି କରନ୍ତୁ ମୁଁ ସରକାରୀ ଦଳରେ ଏମ୍ଏଲ୍ କିନ୍ତୁ ସରକାର ଅଫିସରମାନଙ୍କ ଦ୍ୱାରା ଫୋନ୍ କରିକି ବିଲ୍ ବନ୍ଦ କରାଯିବ ମୋତେ ଏତେ ଟର୍ଚ୍ଚର୍ କରିଥିଲେ ଯେ ମୋ ଜାଗାରେ ଆଉ କିଏ ଥିଲେ ସେ କେବେଠୁ ଦଳ ଛାଡ଼ି ସାରନ୍ତେନି କିଏ ଏଭଳି କରୁଥିଲା ସେଇ କଥା ସେଇମାନେ ହିଁ ଜାଣିଛନ୍ତି ମୁଁ କା ନାଁ କହିବି ନାହିଁ ସେଇଟା ସେ ଲୋକମାନେ ଜାଣିଛନ୍ତି ବରିବାସୀ ବି ଜାଣିଛନ୍ତି ବରୀବାସୀଙ୍କ ପାଇଁ ପୁଣି ସୁନନ୍ଦା ଦାସ ଆଗକୁ ବଢ଼ିବେ କେଉଁ ଦଳରୁ କାହିଁକିନା ପରବର୍ତ୍ତୀ ସମୟରେ ସେଇଟା ଆପଣ ମାନେ ନିର୍ଦ୍ଧାରଣ କରିବେ କିନ୍ତୁ ଆପଣଙ୍କର ଜନସାଧାରଣ ପାଇଁ ଆପଣ ସବୁବେଳେ ଛିଡ଼ା ହେଇଛନ୍ତି ଆଗକୁ ମଧ୍ୟ ଛିଡ଼ା ହେବେ ଦେଖନ୍ତୁ ମୁଁ ଲୋକମାନଙ୍କର ସେବା କରିବା ପାଇଁ ଦୁଇ ହଜାର ସାତରୁ ଦୁଇ ହଜାର ଦୁଇରେ ମୋ ସ୍ୱାମୀ ପ୍ରଥମେ ସରପଞ୍ଚ ହେଇଥିଲେ ସେଇଠୁ ଆଜି ବାଇଶ ବର୍ଷ ହେଲାଣି ଆମେ ରାଜନୀତି କରି ଆସୁଛୁ ଲୋକମାନଙ୍କ ସେବା କରିଆସୁଛୁ କିନ୍ତୁ ଥରେ ଜଣେ ସରପଞ୍ଚ ହେଲାବେଳକୁ କୋଠା ବାଡ଼େଇ ଦେଉଛି କିନ୍ତୁ ଏବେ ବି ମୁଁ ଭଡ଼ା ଘରେ ରହିଛି ବାଇଶ ବର୍ଷର ରାଜନୀତି କ୍ୟାରିୟରରେ ମୁଁ କାଢ଼ୁ ଟଙ୍କା ଡେଇ କେବେ ନେଇନି ମୋର ସେଇ ସ୍ୱଚ୍ଛ ରାଜନୀତି ସେଇ ଲୋକମାନଙ୍କର ଭଲ ପାଇବା ବରିବାସୀଙ୍କର ଆଶୀର୍ବାଦ ସେ ହେଉଛି ମୋର ପୁଞ୍ଜି ମୁଁ ବେପାର ପାଇଁ ରାଜନୀତି କରୁନାହିଁ କି ରାଜନୀତି କରିକି ବେପାର କରିମି ସେ ଉଦ୍ଦେଶ୍ୟ ମୋର ନାହିଁ ଆଜ୍ଞା ସୁନନ୍ଦାଙ୍କୁ ବିଜୁ ଜନତା ଦଳକୁ ଗୋଟେ ତାଙ୍କୁ ସେ ନିଜେ ନିଜେ କେମିତି ମାନେ ରିଜାଇନ୍ ଦେବେ ଇଏ ନେଇ ଗୋଟେ ଚକ୍ରାନ୍ତ ଚାଲିଥିଲା କି ଆପଣଙ୍କର ଯାଜପୁର ନିର୍ବାଚନ ମଣ୍ଡଳୀରେ ସେଇ କଥା ପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା ମୋତେ ସକାଳେ ଡାକିକି କହିଛନ୍ତି ତୋର ସବୁ ଓକେ टिकेट पुरा फानाल बारटा बेला टिकेट कटाहे कही कटा काटि सभुई जना म प्रभु, प्रभु हात टेकिदि टिकेट जो न कटिला प्रभु जगन्नाथ विचार हात टेकिदि प्रभु मते जोटि रिसिभ रहे टाइप जो कि टिकट कटा नै नै टा कथा म केही कि आलोचना कि म केही मागिना କାରଣ ଉଣେଇଶରେ ବି ମୋତେ ସେମିତି ଡାକିକି ଟିକେଟ୍ ଦେଇଥିଲେ କାରଣ ମୁଁ ଲବିରେ ନଥିଲି ଟଙ୍କା କଥା କିଛି ଆଲୋଚନା ଆଗକୁ ଯଦି କୌଣସି ଜାତୀୟ ଦଳ ଆପଣଙ୍କୁ ଯୋଗାଯୋଗ କରନ୍ତି ତେବେ ଆପଣ ଏହା ପରବର୍ତ୍ତୀ ସମୟରେ ସେ ଜାତୀୟ ଦଳକୁ ଯିବାକୁ ଚାହିଁବି କି ନାହିଁ ନିଶ୍ଚୟ ତ ଯିବି କାରଣ ମୁଁ ରାଜନୀତି ଯେହେତୁ କରୁଛି ଲୋକମାନଙ୍କର ସେବା କରିବା ପାଇଁ ଆଗକୁ ବାହାରିଛି ଲୋକମାନଙ୍କ ସେବା କରୁଛି ବରିବାସୀଙ୍କର ସେବା କରିବା ପାଇଁ ମୁଁ ନିଶ୍ଚୟ

পূর্বতন বিধায়িকা সুনন্দা দাস প্রতিক্রিয়া আপনার শুনে তাও ভাল ভাবে মানসিক ভাবলে নির্যাতনা দিয়া যা সহ কেউভাবে ভাবে সে তাঁর যে নির্বাচন মণ্ডীর তাঁর লোকে রয়েছেন বা তাঁর নির্বাচন মন্ডল লোক যে অনেক সমর্থক অনেক সেমানু কমিটি আগুক চালবে এবং তা আগামী তাঁকর কার্যপন্থা বা আগামী তাঁকর যে রণনীতি কো রেকি খুব শীঘ্র দুই রু চারিদিন ভিতরে এ নিয়ে কি সে তাঁর